रेडियो कोरापुटर समस्त श्रोता नमस्कार। आज चारिआड़े घूरी घूरी फेरी आसवा आम समस्त अति प्रिय कोरापुट को। कोरापुटे कौन ना सबू अच्छी किंतु अनेक लोक जाणिना एटी देवमाली अच्छी एटी गुप्तेश्वर भी अच्छी ता मझे अनेक एमती जगह भी अच्छी जहाँ पाखे पाद भी पड़ना तेरे यही सबू क्षेत्र यही सब जगह बुली जड़े व्यक्ति से होती प्रियव्रत पात्र तेरे तांकरी मुहर आम शुणा जो कोरापुटर ये पर्यटन क्षेत्र गुड़िक के गुरुत्वपूर्ण से संपर्क आम शुणा। प्रियव्रत भाई आपको स्वागत करपुट को तेरे आपण किपर भाव देखुं जे कोरापुट अंचल यही पर्यटन क्षेत्र गुड़िकपरी भाव में गुरुत्वपूर्ण एवं से गुड़िकर कौन करवा आवश्यकता रही। नमस्कार श्रोता बंधु, बोधे प्रथम थर पाई एभली गुटे दुर्लभ विरल सुजोग कोरापुट पाई आसी विशेष करके कोविड 19 परे जो परिस्थिति समग्र पृथ्वी रे उपजुची आम जनजीवन रे जो व्यापक परिवर्तन निश्चित रूपे आसीबा को छि ता भितरे कोरापुट रो भविष्य अत्यंत उज्जवल आ गोटे टूरिस्ट जगह हिसाब रे पर्यटन स्थल हिसाब रे मध्य कोरापुट बहुत बहुत ना करिवो बहुत पॉपुलैरिटी बढ़िबो तार कारण हला बर्तमान कथा सांप्रतिक परिस्थिति रे आमर बर्तमान आउ जो बड़ बड़ सहर सहर मुहा हेबा सहर जो गहल चहल एगुडा सब उपर निश्चित रूपे प्रभाव पड़ला तेणु लोक बर्तमान ग्राम अभिमुखी हेबा को बाध्य जोटा कि प्रकृति बहुत दिन हला चाहूला एवं बर्तमान प्रकृति बाध्य कर मनुष्य को से कथा। अच्छा कोरापुट रो जदि आम नाम गुड़क खाली ने को पर्यटन जगह रहा से कौन तो बहुत जन से कथा आलोचना कर आउ तार सेटा बड़ कथा न बड़ कथा है अन्य जगह टू कोरापुट रे मान अलग कौटी कहीं गोटे लोक चूज कर कोरापुट एत पछरे रही जाइए बर्तमान जो व्यस्त बहुत जीवन लोक चाहूँ विभिन्न सुंदर जगह जीवाई कोरापुट रुकी अच्छी अर्थात से निम्न मान रणिपाग परेश सुविधा थी आंध्रावाला हो अन्न्य स्टेट रो जो भाई से मार्केटिंग कर कोरापुट रे कौन पाई हे पारुनी एटा होची दीटा प्रश्न तनु वर्तमान मु खाली आपन को नाउडा को कही तार गोटे डिटेल्स देबा अपेक्षा तार मूल समस्या को फेरी आसी आमे ये जो वर्तमान जो नुआ कांसेप्ट जे इको टूरिज्म हो कोंतु इको फ्रेंडली टूरिज्म कोंतु ट्रेकिंग कोंतु साइक्लिंग कोंतु एडा सब भारत रे वर्तमान कोन पृथ्वी रे एडा होची हॉट केक ए माध्यम रे बहुत लोग वर्तमान बुलिया को चाहंती आपण कहंतु एते सुंदर जगह ट्रेकिंग पई हो कि साइक्लिंग पई आउ कोठी अछि किंतु आमर सेमती किछि सुविधा आमे जोगी परनु इवन मु कहूछि खाली कोरापुट शहर रे जो पाइन जंगल डी अछि सेटु जदि गोटे माने राइडिंग रे व्यवस्था करंदा घोडा जिंदे आपणकर उत्तराखंड रे लोक घोडा गोटे नेकि भीतर बुली आस परनु सेम जदि किछि गोटे व्यवस्था भी करै जाय परनता किछि लोक घोडा रे भी मजा नै परनते आमे जहां आमर प्रकृति आमगु देइछि ताकु क्षति न पहुंचाई तारी माध्यम रे आनंद उपभोग करबा और तारी माध्यम रे जदि किछि रोजगार भी हे पारुछि से रोजगार भी अपनाइबा ए दुटा होछि इको टूरिज्म रो मूल लक्ष्य आ इको टूरिज्म छाड़ी आम बर्तमान बंची पारानी आनान्य जो टूरिज्म विषय सीए तार अस्तगामी बर्तमान समय थाइलैंड कहतु कंपुचिया कहतु जो जो मैंने अन्न्य सब मार्केटिंग बर्तमान से सब कम दबनी सी बर्तमान समय चलीगला कोविड 19 पर आमर जो ग्रामाभिमुखी योजना भितर कोरापुट आसवा अत्यंत खुशी कथा ट्राइबल टूरिज्म गोटे अच्छी अर्थात सहरांचल लोक गोटे चाहिला गोटे आदिवासी गाँव रोटे राति टे कटेबि केमती कटेब कुआडे जीव क्या पचार तार सेफ्टी ग्यारंटी दिव्य से जगह नब किए ये सब असुविधा होपन देखते ये बहुत लोग आग्रह हो पारे गोटे छोट गाँव राति कटेबा के आनंददायक से गाँव में ढेमसा नाच हो गाँव में पुष्पूर्ण हो गाँव में चैत पर्व हो छोड़ा देखा पाखे बसिक देखा पिंडार बस खाइबा गोटे निर आनंद आ विश्व क्रमश से दिखे प्रिपेयर होरापुट तार सुजोग ना दरकार आप गुप्तेश्वर कथा कहतु गुप्तेश्वर गुप्तेश्वर इटसेल्फ जी बड़ कथा ना गुप्तेश्वर जीवा रास्ता टाइम गोटे टूरिज्म गोटे सुंदर गच्छ अच्छी यार आर कहीं बर्तमान तार तो से अनुसार आम करूँ जो झाड़ जंगल अच्छी आप शाल पिया शाल जंगल अच्छी ये जो जंगल जंगल माधुर्य उपभोग करने कहीं पिला भितर लोक से क्षुदा क्षुदा को आम उद्रेक कर पार्न से फेल्यूर रोच आ गोटे रही आपण धरतु मंदिर पाखे मंदिर पाखे जदि आप गाड़ी घोड़ा पे पा गण चल करें से जो जंगल रेश जंगल रो माधुर्य
ଏଇଥିରକୁ ଆମେ ବି ହଟେଇ ଦଉଛୁ। ତେଣୁ ସରକାର ତରଫରୁ ହଉ କି ଜନସଚେତନା କ୍ରମେ ହଉ, କେମିତି ଆମେ ଗୋଟେ ଜାଙ୍ଗଲିକ ପରିବେଶଟାକୁ ରଖିବା ତା ପ୍ରତି ବି ସଚେତନ ହେବା ଦରକାର। ଦେଓମାଳି କଥା କୁହନ୍ତୁ, ଦେଓମାଳି ଯଦି ଶୀତ ଦିନେ, କୋରାପୁଟ ତ ଗରମ କେବେ ହୁଏନି, ଯଦି ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ମାସରୁ ଆରମ୍ଭ କରିକି ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଦଳ ଦଳ ହେଇକି ଟ୍ରେକିଂରେ ଯାଆନ୍ତେ କେତେ ମଜା ହେଇପାରନ୍ତା। ପୁଣି ଆପଣ ଟ୍ରେକିଂ ରାସ୍ତା ଗୁଡାକ ମୁଁ କୋରାପୁଟରେ ଦେଖିବି, ଆପଣ ତ ଯୋଉମାନେ ରହୁଛନ୍ତି ସେମାନେ ଭଲକି ଜାଣିଥିବେ, ମୁଁ ଖାଲି ଛୋଟ ଛୋଟ କଥା କହୁଛି। ଆପଣ କୋରାପୁଟରୁ ନନ୍ଦପୁର ଦେଇକିରି ସେ ଭିତର ରାଣୀ ଡୁଡୁମା ଏସବୁ ଦେଇକିରି ସେ ଭିତରେ ଆହୁରି ଆଗକୁ ଅଛି ସରବତୀପୁର, ସବୁ ଗାଁ ଦେଇକି ଯଦି ଆଉ ଗୋଟେ 4 ଦିନିଆ ଟ୍ରେକିଂ ଦଳ ବାହାରନ୍ତା, ତାର ଗୋଟେ ଲିଡିଂ ବାହାରନ୍ତା, ତା ପାଇଁ ଗୋଟେ ଗୋଟେ ଟୁରିଜମ ସଂସ୍ଥା ସେମାନଙ୍କୁ ନେଇକି ଆସନ୍ତା, ମଝି ମଝିରେ ତାଙ୍କୁ ଟେଣ୍ଟ ରଖିକିରି ବା ଟେଣ୍ଟର ଆନନ୍ଦ ଦେଇକିରି ଖାଇବା ପିଇବାକୁ ଦେଇକି ବହୁତ ଲୋକ ଆସନ୍ତେ। ଆପଣ କୋରାପୁଟ ଏସ୍ଆଚ୍ ସମୁଦ୍ର ପତନରୁ ପାଖାପାଖି 2000 ମିଟର ନା ଦେଓମାଳି 1900 ମିଟର, ହଁ 1000 ମିଟର ଉପରେ ଥିବ, 1000 ମିଟର ସେ ସବୁ ଉପରେ ରହିଲାଣି। ତେଣୁ କ୍ଲାଇମେଟ ସବୁବେଳେ ଥଣ୍ଡା, ତେଣୁ ଯେ ଥଣ୍ଡା କ୍ଲାଇମେଟ ସେଠାରେ ଏନକେସ କରାଯାଇପାରନ୍ତା। ବର୍ଷା କଥା ଦେଖନ୍ତୁ, କେରଳରେ ବର୍ଷାକୁ ସେମାନେ ଖାଲି ବର୍ଷା ହଉଛି ଆସ ଦେଖ କହିକିରି କେରଳ ସାରା ପୃଥିବୀରେ ହାଲାପଟା କରିକିରି ଲକ୍ଷ ଲକ୍ଷ ଟୁରିଷ୍ଟକୁ ଡାକି ଦେଇପାରୁଛି। ଏ ଦେଖନ୍ତୁ ଗଲାଥର ସେ ଯୋଉ ବାତ୍ୟା ବନ୍ୟା ହେଇଗଲା ବୋଲି ସିନା, ବନ୍ୟା ହେଇଗଲା ବୋଲି ସିନା, ନହେଲେ ସେ ଯୋଉ ନୀଲକରଞ୍ଜି ନେଳିଆ କରଞ୍ଜ ଫୁଲ ଗୋଟେ ଫୁଟେ ସେଇଠି, ଆମର କୋରାପୁଟରେ ସେଇ ଯୋଉ ଭାୟୋଲେଟ ରଙ୍ଗର ଗୋଟେ ଫୁଲ ଫୁଟୁଛି, ନହେଲେ ହଳଦିଆ ରଙ୍ଗର ଯୋଉ ସୁନାରୀ ଫୁଲ ଫୁଟୁଛି, କୋରାପୁଟରେ ଅଜସ୍ର ଅଛି, କିନ୍ତୁ ଆମକୁ ତାକୁ ନେଇ କେବେ ଏନକେସ କରିନେ କି ରାସ୍ତା ଗୁଡାକ ଗୋଟେ ନିର୍ଦ୍ଦିଷ୍ଟ ଫୁଲରେ ଆମେ ଛାଉଣି କରିପାରନ୍ତେ। ଧରନ୍ତୁ ଗୋଟେ ରାସ୍ତାରେ 2 କଡ଼େ ଖାଲି ଯଦି ଆମେ ସୁନାରୀ ଫୁଲ ଲଗେଇ ଦିଅନ୍ତେ, ମାଇଲ ମାଇଲ ବାଟ ଯଦି ହଳଦିଆ କାନର ନୋଳି ପୋଳିକା ସେ ଫୁଲ ଗୁଡାକ ଓହଳିକି ରହିପାରନ୍ତା, ତାହେଲେ କେଡେ ସୁନ୍ଦର ହୁଅନ୍ତା। ଛୋଟ ଛୋଟ ଯୋଜନା ହାତକୁ ନିଆଯାଉଛି, ଯେମିତି ମେଡିକାଲ କଲେଜ ପଛପଟ ଜଙ୍ଗଲକୁ ମାର୍କେଟିଂ କରନ୍ତେ ଏବଂ ଲୋକ ଆସନ୍ତେ କେବଳ ସେଇ ଫୁଲ ଦେଖିବାକୁ, ଫୁଲ ଦେଖିବା ପାଇଁ ତାକୁ ତାକୁ ସରକାରୀ ସ୍ତରରେ ଆଡଭର୍ଟାଇଜ କରାଯାଆନ୍ତା, ଲୋକମାନେ ଭିଡିଓ କରାଯାଆନ୍ତା, କରାଯାଆନ୍ତା, ଲୋକ ବି ଆସନ୍ତେ। ଟୁରିଜମର ବହୁତ ସୁବିଧା ଅଛି। ଆପଣ କୋରାପୁଟ କଥା ଯୋଉ ଦିଗେ ଯିବେ, ଆପଣ କୋରାପୁଟ ପାଇଁ ଧରନ୍ତୁ ଏପଟେ ବୈପାରିଗୁଡା ଦେଇକିରି ଆପଣଙ୍କର ଏପଟେ ଆସିଗଲେ ଆପଣଙ୍କର ମାଲକାନଗିରି ଯାଆନ୍ତୁ, ଇଏ ଯାଆନ୍ତୁ, ଆମର ଟ୍ରାଇବାଲ ଲାଇଫ ଦେଖିବାର ଅଛି, ଆମର ବଣ୍ଡାଙ୍କ କଲଚର କଣ ଯିବା, କଣ ଖାଲି ବଣ୍ଡା ଜାଗାକୁ ଯାଇକିରି ଖାଲି ଫଟୋ ଉଠେଇଲେ ହଉଛି? ଗୋଟେ ଛୋଟ କାଟିଆ ବଣ୍ଡା ଭିଲେଜ ଗୋଟେ ନମୁନା ବି ଏମାନେ କରିପାରନ୍ତେ। ଧରନ୍ତୁ ଆମେ ବଣ୍ଡାଙ୍କ ଜନଜୀବନରେ ବ୍ୟାଘାତ କରୁଛି, ତାଙ୍କର ଫଟୋ ଫଟୋ ଉଠେଇକି ତାଙ୍କୁ ପ୍ରଦର୍ଶନ କରାଯାଉଛି, ତା ବିରୁଦ୍ଧରେ କମ୍ପ୍ଲେନ ଆସୁଛି, ଠିକ ଅଛି। ଆମେ କୋରାପୁଟରେ ହଉ କି କୋରାପୁଟ ତଳେ ହଉଛି କୋଉଠି ଗୋଟେ ସେମିତି ଗୋଟେ ଛୋଟ କାଟିଆ ନମୁନା ଗୋଟେ ବଣ୍ଡା ଭିଲେଜର ନମୁନା କରିପାରନ୍ତେ, ସେଟାକୁ ଦେଖିକି ଅନ୍ତତଃ ତ ଲୋକ ଜାଣନ୍ତି ହଁ ବଣ୍ଡା ଗାଁ ଗୁଡାକ ଏମିତି, ତାଙ୍କର ଜୀବନଯାତ୍ରା ଏମିତି। ଆପଣ ଦେଖନ୍ତୁ କୋଉଠି ବି କୋରାପୁଟ ସାରା ଘୁରି ଆସିଲେ ବଣ୍ଡା ବିଷୟରେ ଜାଣିବେ ବୋଲି ତାକୁ ଉପାୟ କଣ ଅଛି କୁହନ୍ତୁ? ଯଦି ଟ୍ରାଇବାଲ ମ୍ୟୁଜିୟମରେ ଖଣ୍ଡେ ପଟେ କଣ ଛବି ଅଛି ସେତିକି ସରିଲା, ନହେଲେ ଯଦି ଯିବ ତ ବଣ୍ଡା ଗାଁକୁ ଯିବ ସରକାରୀ ପରମିଶନ ନେଇକି, ନହେଲେ ନାହିଁ। ତେଣୁ ଏଇ ଯୋଉ ଜିନିଷ ଗୁଡାକୁ ଟିକେ ଆପ୍ରୋଚେବୁଲ ୱେରେ, ଯାହାର ବିଶେଷ ଆଗ୍ରହ ଅଛି ସେ ଗଭୀରକୁ ଯାଆନ୍ତା, ଯାହାର ନାହିଁ ସେଥିରୁ ଫେରି ଯାହାର ଅଛି ସେ ସେଥିରୁ ଫେରି ଆସନ୍ତା, ସିଏ ଗଲା। ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ଅର୍ଗାନିକ ମେନ୍ୟୁର ଅର୍ଗାନିକ ଭେଜିଟେସନ ଅର୍ଗାନିକ ଖାଦ୍ୟ ଉପରେ ବହୁତ ଗୁରୁତ୍ୱ ଚାଲିଛି। କୋରାପୁଟ ତ ଏଡ୍ସାଚ ଅର୍ଗାନିକ ଖାଦ୍ୟ ଚାଲିଛି, ଏବେ ବି ସେଟା ପେଷ୍ଟିସାଇଡ୍ର ବ୍ୟବହାର ନାହିଁ, କିନ୍ତୁ ତାକୁ ନେଇକିରି ମାର୍କେଟିଂ କାହିଁ ବା ତାକୁ ନେଇକିରି ସଚେତନତା କାହିଁ ଯେ ଠିକ ଅଛି ଆମର ନାହିଁ ବୋଲି କହିବା ଅପେକ୍ଷା ପେଷ୍ଟିସାଇଡ୍ ଟିକେ ଅପେକ୍ଷା କୃତ ଭାବରେ କମ୍ ବ୍ୟବହାର ହଉଛି। ହଁ କମ୍ ବାର ଆମେ ଯଦି କିଛି କନସିୟସଲି କିଛି ଜାଗା ସେମିତି କରନ୍ତେ, କିଛି ଲୋକଙ୍କୁ କହନ୍ତେ ବା ତାକୁ ଗୋଟେ ବ୍ରାଣ୍ଡ ନେମ୍ କରନ୍ତେ ଯେ ଏଗୁଡାକ ନେଇକିରି ଏଗୁଡାକ ଅର୍ଗାନିକ ଜିନିଷ ଆଉ ଏଗୁଡାକ ଟିକେ ଅଧିକା ରେଟ୍ ହେଲେ ବି ତାର ବି ଗ୍ରାହକ ଅଛନ୍ତି। ମୁଁ ଭଣ୍ଡୁର ବୋଲି ଗୋଟେ ଜାଗା ଯାଇଥିଲି, ଲେହ ଟୁ ଡେଇଁକିରି ଆପଣ ଶୁଣିଥିବେ ଚାଇନା ବର୍ଡର, ସେଠି ଏଣ୍ଟାୟାର ସେ ଭିଲେଜରେ ସେମାନେ ବାରମ୍ବାର ଆଡଭର୍ଟାଇଜ କରୁଛନ୍ତି ଅର୍ଗାନିକ ଖାଦ୍ୟ ମିଳେ, ସବୁ ହୋଟେଲ ଅର୍ଗାନିକ ଖାଦ୍ୟ, ଡବଲ ରେଟ୍ ହେଲେ ମଧ୍ୟ ଆମେ ଅର୍ଗାନିକ ଖାଦ୍ୟଟା ଯେହେତୁ ପାସୁରି ଦେଇଛୁ କଣ ସେ ଜିନିଷ ବୋଲି ଆମେ ଖାଇଲୁ, ତେଣୁ ସେଟା ବି କୋରାପୁଟର କିଛି ଅଞ୍ଚଳକୁ ଏଇଟା ବି ସେମାନେ କରିପାରନ୍ତେ। କୋରାପୁଟର ଆଉ ଗୋଟେ ବଡ ଜିନିଷ ହେଲା ଆପଣଙ୍କର କଫି, କୋରାପୁଟର କଫିଟା କୋରାପୁଟର ପ୍ରାଇଡ୍, କୋରାପୁଟର ଗର୍ବ ଗୋଟେ, ଖାଲି କଫିକୁ ବି ଆଡଭର୍ଟାଇଜ କରାଯାଇପାରନ୍ତେ ଯେ ବର୍ଷା ଦିନେ ଆସି କୋରାପୁଟର କୌଣସି ହୋଟେଲରେ କଫି 2 କପ୍ ଯଦି ପିଇବା ତାର ମଜା ନିଆରା। ଲୋକ ଯୋଉ ଭୁବନେଶ୍ୱର ଖରା ଦିନରେ କଫି ବଗିଚା ଭିତରେ ଟିକେ ବୁଲିବା, କଫି ବଗିଚା ଭିତରେ ବୁଲିବା, କଫି ବଗିଚା ଭିତରେ ଛୋଟିଆ କଟେଜ ଥିବ ସେଇଥିରେ ପେଇଂ ଗେଷ୍ଟ ହିସାବରେ ହଉ ଇଏ ହଉ କେତେ ପ୍ରକାର ସୁବିଧା କରାଯାଇପାରନ୍ତା, ଇଏ ହେଲା ଗୋଟେ ପ୍ରକାର। ଆଉ ରହିଲା ଆପଣଙ୍କର ବଡ ବଡ ଯୋଉ ଶିକ୍ଷାର୍ଥୀ ମାନଙ୍କ ଟୁର୍କୁ ନେଇକିରି ଏଜୁକେସନାଲ ଟୁର୍ ଯୋଉଟା ଅଛି ଷ୍ଟଡି ଟୁର୍ ଭଳିଆ, କୋରାପୁଟର ଭେଜିଟେସନ, କୋରାପୁଟର କ୍ଲାଇମେଟ, କୋରାପୁଟର ବାୟୋଲୋଜିକାଲ ବାୟୋଡାଇଭରସିଟି ଏଗୁଡା ଷ୍ଟଡି ପାଇଁ ମଧ୍ୟ ଛୋଟ ଛୋଟ ଗ୍ରୁପ ଆସିପାରନ୍ତେ। ଆଉ କୋରାପୁଟ ରହିବା ପାଇଁ ଗୋଟେ ବଡ ଧରଣର ସୁବିଧା ମଧ୍ୟ ଅଛି, ଜଗନ୍ନାଥ ମନ୍ଦିରରେ ହଉ କି କୋଉଠି କୋଉଠି ସବୁ ବଡ ବଡ ଗ୍ରୁପ ହେଇକି ରହନ୍ତେ, ଟିଚର ମାନେ ତାଙ୍କ ପିଲାଙ୍କୁ ଗାଇଡ କରିକିରି
ଯାଆନ୍ତି ବିଭିନ୍ନ ଧରନ୍ତୁ ରାଣୀ ଡୁଡୁମା ଦେଇ ଗଲେ କି ଡୁଡୁମା ଦେଇ ଗଲେ କି ୱାଟର ରିଜର୍ଭର ଦେଖି ଗଲେ, ସବୁ ପ୍ରକାର ସୁବିଧା ଅଛି। ଏଇଟା ଗୋଟେ ଷ୍ଟଡି ଟୁର, ତେଣୁ 4-5 ବିଭାଗରେ ଷ୍ଟଡି ଟୁରରେ କଣ୍ଟ୍ରାକ୍ଟ ଏରିଆ ସୁବିଧା ଭିତରେ ବହୁତ ଜିନିଷ ହଞ୍ଜିକିରି ରଖାହେଇଛି। ଖଞ୍ଜିକି ରଖାଯାଇଛି। ଏତେ ଭେରାଇଟିର ଜନଜୀବନ, ଏତେ ଭେରାଇଟିର କ୍ଲାଇମେଟ, ଏତେ ଭେରାଇଟିର ବାୟୋଡାଇଭରସିଟି ଆପଣ ଓଡ଼ିଶାର କ'ଣ କୋଉଠି ବି ପାଇବେନି। ବିଶେଷ କରି ଆନ୍ଥ୍ରୋପୋଲୋଜିକାଲ ଯେଉଁମାନେ ଷ୍ଟଡି କରୁଛନ୍ତି ସାରା ଭାରତରେ, ଆନ୍ଥ୍ରୋପୋଲୋଜିକାଲ ଯୋଉ ଷ୍ଟଡି ମାନେ ଯୋଉ ଆନ୍ଥ୍ରୋପୋଲୋଜି ଟ୍ରାଇବାଲ ଟ୍ରାଇବାଲ ରିସର୍ଚ୍ଚ ସେତେବେଳେ 2 ଜାଗାରେ ଅଛି, ଗୋଟେ ରହିଲା ଆପଣଙ୍କର ଅମରକଣ୍ଟକ ପାଖରେ ଅଛି, ନହେଲେ ଆମର କୋର୍ଟସରେ ଗୋଟେ ରହିଲା କୋରାପୁଟରେ। କିନ୍ତୁ ଆପଣ ଦେଖନ୍ତୁ କେତେ ଜଣ ଟ୍ରାଇବାଲ ଷ୍ଟଡି ପାଇଁ ଏଠିକି ଆସୁଛନ୍ତି ବା ଗୋଟେ ଗ୍ରୁପ ହେଇକିରି, କାଁ ଭାଁ କିଏ ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ ଗଭୀର ପିଲା ଆସ, ସିଏ ଅଲଗା କଥା। କିନ୍ତୁ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ହିସାବରେ ବହୁ ଲୋକ ଆସିବେ, ବହୁ ଲୋକ ତଟସ୍ଥ ହେଇକି ଦେଖିବେ, ତା ପାଇଁ ଗାଡି ଗୁଡା ହବ, ତା ପାଇଁ ଯୋଜନା ଗୁଡା ହବ, ସେ ପର୍ଯ୍ୟାୟକୁ ଆଉ କୋରାପୁଟ ପହଞ୍ଚିନି। ତେଣୁ ଯୋଉ ସାରା ଭାରତରେ ଯୋଉ ଯୋଉଠି ସବୁ ଆନ୍ଥ୍ରୋପୋଲୋଜିକାଲ ଆନ୍ଥ୍ରୋପୋଲୋଜିର ହାୟର ଷ୍ଟଡି ଅଛି, ସେ ପିଲାଙ୍କୁ ତ ଗୋଟେ ଟୁର ହିସାବରେ ଆମର କୋରାପୁଟ ଆଡମିନିଷ୍ଟ୍ରେସନ ତରଫରୁ ଇନଭାଇଟ୍ କରାଯାଇପାରନ୍ତା ଯେ କୋରାପୁଟରେ 150 ପ୍ରକାର ଜନଜାତି ଅଛନ୍ତି, 150 ପ୍ରକାର ଜନଜାତିଙ୍କର ଖାଦ୍ୟପେୟ ଧର୍ମ ତାଙ୍କର ଚିନ୍ତାଧାରା ସବୁ ଅଲଗା ଅଲଗା। ଲେଟ୍ ଅସ୍ କମ୍ ଆଣ୍ଡ ଷ୍ଟଡି ଆନ୍ଥ୍ରୋପୋଲୋଜି, ଯଦି ଆନ୍ଥ୍ରୋପୋଲୋଜିକୁ ଜୀବନ୍ତ ଦେଖିବାକୁ ଚାହୁଁଛ କମ୍ ଟୁ କୋରାପୁଟ। ଏଇଟା ଗୋଟେ ଆଡମିନିଷ୍ଟ୍ରେସନ ଲେଭେଲରୁ କରାଯାଇପାରନ୍ତା। ଗୁଜରାଟରୁ ପିଲା ଆସନ୍ତି, ବମ୍ବେରୁ ପିଲା ଆସନ୍ତି, ଆନ୍ଥ୍ରୋପୋଲୋଜିରୁ ଯେଉଁମାନେ ପାଠ ପଢୁଛନ୍ତି ଅଧିକ ଗବେଷଣା କରୁଛନ୍ତି ଦଳ ଦଳ ଆସନ୍ତେ, ସେଇ ଦଳଙ୍କ ପିଲାଙ୍କ ସିକ୍ୟୁରିଟି, ତାଙ୍କର ରହିବା ଖାଇବା ଭଲରେ ଆସି ସେମାନେ କିନ୍ତୁ ଭଲରେ ଯିବେ, ସେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସୁବିଧା ବି କୋରାପୁଟ ଆଡମିନିଷ୍ଟ୍ରେସନ ହାତକୁ ନେବାକୁ ପଡିବ। ଆଉ ତା ସେ ଆପଣା ଛାଏଁ ହେଇଯିବ, ଲୋକ କରିବେ, ଗୋଟେ ଏଗୁଡା ଅସମ୍ଭବ କାର୍ଯ୍ୟ, ତେଣୁ ଏଗୁଡାକ କୋରାପୁଟ ହେଇପାରନ୍ତା। ପ୍ଲାନ ମାନେ ଟୁରିଜିମର ଯୋଉ ବାସ୍ତବିକ ଯୋଉ ଲାଭଟା ଉଠାଇବା ପାଇଁ ଲୋକାଲାଇଜ ପ୍ଲାନ ଦରକାର, ତାକୁ ନେଇକି ଆକ୍ସନଟା କରାଗଲେ ସମସ୍ତେ ଟିକେ ବେନିଫିଟେଡ୍ ପାଆନ୍ତେ ନିଶ୍ଚିତ ଭାବରେ। କୋରାପୁଟର ପର୍ବ ପର୍ବ ଭଳିଆ